ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର NH ଡାକବଙ୍ଗଳାଠାରେ ବାଲେଶ୍ୱର ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଯୁବ ଶାଖାର କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ସଭାପତି ବିକାଶ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଯୁବ ଶାଖା ରାଜ୍ୟ ସଭାପତି ସତ୍ୟବ୍ରତ ନାୟକ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତିକୁ ସମାଲୋଚନା କରିଥିଲେ। ବାଲେଶ୍ୱରରେ ଗଢ଼ି ଉଠିଥିବା ନୂତନ ଓ ପୁରାତନ ଶିଳ୍ପ କଳକାରଖାନା କାର୍ଯ୍ୟରତ ଶ୍ରମିକକୁ ସର୍ବନିମ୍ନ ମଜୁରୀ ମିଳିପାରୁନାହିଁ, ଏହାସହ ସର୍ବନିମ୍ନ ସାମାଜିକ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଉନାହିଁ। ରାଜ୍ୟରେ ବେକାରୀ ସମସ୍ୟା ବଢ଼ି ଚାଲିଥିବା ବେଳେ ଯୁବକ ଯୁବତୀମାନେ ସ୍ଥାନୀୟ ଅଞ୍ଚଳରେ ଥିବା କଳକାରଖାନା ଓ ଘରୋଇ ସଂସ୍ଥାରେ ନିଯୁକ୍ତି ନ ପାଇ ବାହାର ଦେଶ ଓ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ସେଠାରେ ସେମାନେ ଶୋଷଣ ଓ ନିର୍ଯାତନାର ଶିକାର ହେଉଛନ୍ତି। ତେଣୁ ରାଜ୍ୟର ସମସ୍ତ ଘରୋଇ ଶିଳ୍ପ କଳକାରଖାନା ଓ ଘରୋଇ ସଂସ୍ଥାମାନଙ୍କରେ ସ୍ଥାନୀୟ ଶିକ୍ଷିତ ବେକାରୀଙ୍କ କର୍ମ ନିଯୁକ୍ତି କ୍ଷେତ୍ରରେ 80% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରାଜ୍ୟ ସରକାର କରି ଏନେଇ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ଯୁବ INTUC ରାଜ୍ୟ ସଭାପତି ସତ୍ୟବ୍ରତ ନାୟକ ଦାବି କରିଛନ୍ତି। କିନ୍ତୁ ପ୍ରକୃତ ପକ୍ଷରେ ପ୍ରକୃତ ଚାଷୀମାନେ ଏ ସମସ୍ତ ଯୋଜନାରୁ ଲାଭ ପାଇପାରୁନାହାନ୍ତି। କୃଷିଜାତ ଦ୍ରବ୍ୟର କୃଷକ ଉପଯୁକ୍ତ ସହାୟକ ମୂଲ୍ୟ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କେହି ଦେଉନାହାନ୍ତି। ମିଲର ଦୁର୍ନୀତିଗ୍ରସ୍ତ ସରକାରୀ ବାବୁମାନଙ୍କୁ ହାତ ବାରିଶ କରି ଚାଷୀଙ୍କୁ ସେମାନଙ୍କ ଉପଯୁକ୍ତ ପାଉଣା ଦେଉନାହାନ୍ତି। ଏହି ବୈଠକରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଯୁବ ଶାଖା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସାଗର ରଞ୍ଜନ ପରିଡ଼ା ଏବଂ ବାଲେଶ୍ୱର ଜିଲ୍ଲା କମିଟିର ସଦସ୍ୟ ମନୋଜ କୁମାର ଦାସ, ସୁଶାନ୍ତ ସାହୁ, ରମେଶ ଚନ୍ଦ୍ର ଦାସ, ଅଜିତ ଦାସ ମହାପାତ୍ର, ସୁଧାକର ରାଉତ, ଗୀତାଞ୍ଜଳି ମଲ୍ଲିକ, ଅନିତା ଗିରି, ମଧୁସୂଦନ ଖଣ୍ଡା, ତପନ କୁମାର ବେହେରା, SK ବସିର, ମହମ୍ମଦ ନନ୍ଦପାତ୍ର, ଶରତ ନାୟକ, ଅଜିତ ପାତ୍ର, ଅନିତା ପଣ୍ଡା, ଆଦିକଳ ବେହେରା ଆଦି ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଁ ବାଲେଶ୍ୱର ଜିଲ୍ଲା ଯୁବ INTUSର ଜିଲ୍ଲା ସଭାପତି। ଆଜି ଆମେ ଆମର ରାଜ୍ୟ ଯେଉଁ ଯୁବ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଅଛି ତାର ସଭାପତି ରାଜ୍ୟ ସଭାପତି ସତ୍ୟବ୍ରତ ନାୟକ ଆମ ଗଣରେ ଏଠି ଆସିଥିଲେ। ଆମେ ଗୋଟେ ସରକାରଙ୍କୁ ଗୋଟେ ଆପଣମାନଙ୍କ ମାଧ୍ୟମରେ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛୁ। ଏ ବାଲେଶ୍ୱର ଯେଉଁ ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି, ଛୋଟ ବଡ଼ ସବୁ ଫ୍ୟାକ୍ଟ୍ରି ଅଛି, ସେ ଫ୍ୟାକ୍ଟ୍ରିରେ ଆପଣମାନେ କୌଣସି ଆମର ବାଲେଶ୍ୱର ଲୋକଙ୍କୁ କୌଣସି ସୁବିଧା ମିଳିନି, ବାହାର ଲୋକ ଚାକିରି ପାଉଛନ୍ତି। ତେଣୁ ଆମେ ଆମେ ଦାବି କରୁଛୁ ଯେ 80% ବାଲେଶ୍ୱର ଲୋକଙ୍କୁ ଚାକିରି ଦିଆଯାଉ ଆମ ଫ୍ୟାକ୍ଟ୍ରି ମାନଙ୍କରେ। ପ୍ଲସ୍ ମୁଁ ମଝିରେ ମଝିରେ ଯେଉଁ ଫ୍ୟାକ୍ଟ୍ରି ଯାଏ, ଦେଖେ ଏଇଠି ଗୋଟେ ସିଲିଣ୍ଡର ଫ୍ୟାକ୍ଟ୍ରି ଅଛି, ସେଠି ଜୋତା ନାହିଁ, ହାତର ଗ୍ଲୋଭ୍ସ ନାହିଁ, ସ୍ତ୍ରୀ ଲୋକମାନେ କାମ କରୁଛନ୍ତି, ସେ ସିଲିଣ୍ଡର ଯଦି ଗୋଟେ ଗୋଡ଼ରେ ପଡ଼ିଯିବ କ'ଣ ଅବସ୍ଥା ହେବ? ତେଣୁ ସେଫ୍ଟି ଦେବାର ବି ତାଙ୍କର କିଛି ମାନେ କାର୍ଯ୍ୟକ୍ରମ ରଖୁନାହାନ୍ତି। ସେହିସବୁ ଜିନିଷ ଆମେ ସରକାରଙ୍କୁ ଜଣେଇବୁ ଯେ ଆପଣମାନଙ୍କ ମାଧ୍ୟମରେ ଯେ ଏଗୁଡ଼ା ସବୁ ହେଉଛି ଇଏ କରାଯାଏ। ବିଶେଷ କରି ଆମର ନିର୍ମାଣ ଶ୍ରମିକ ଯେଉଁ ଆଇନଟାକୁ ଏଠି ଆମର ବାଲେଶ୍ୱର ଜିଲ୍ଲାରେ ପୁରା ଧୂଳିସାତ କରିଦିଆ ହେଉଛି। ହଁ, ନିର୍ମାଣ ଶ୍ରମିକ ଆଇନ ଯେଉଁ ପାଇଁ ହେଇଥିଲା ଆଉ ଯାହାକୁ ନେଇକି ହେଇଥିଲା ତାଙ୍କୁ ପୁରା ମାନେ ସେଟାକୁ ପୁରା ବନ୍ଦ କରିବା ଉଦ୍ଦେଶ୍ୟରେ ମାନେ ଅଛନ୍ତି। ନିର୍ମାଣ ଶ୍ରମିକ ଯେମାନେ ଖଟିଖା ମଜୁରିଆ ଯେମାନେ ନିର୍ମାଣ ଶ୍ରମିକ ସାର୍ଟିଫିକେଟ୍ ପାଇବା କଥା ତାଙ୍କୁ ଦେଉନାହାନ୍ତି ସାର୍ଟିଫିକେଟ୍, ବେନିଫିଟ୍ ଦେଉନାହାନ୍ତି। ଶହ ଶହ ଲୋକଙ୍କର ହେଉଛି ବର୍ଷ ବର୍ଷ ଧରିକି ବେନିଫିଟ୍ ପଇସା, ଜଣେ ଛୁଆଟେ ପାଠ ପଢ଼ଉଛି ଦ୍ୱିତୀୟ ଶ୍ରେଣୀ ସରି ଷଷ୍ଠ ଶ୍ରେଣୀ ସପ୍ତମ ଶ୍ରେଣୀ ସେ ପାଖରୁ ପଇସା ମିଳିବ, ଷଷ୍ଠ ଶ୍ରେଣୀରେ 2000 ଟଙ୍କା ପାଇଁ ସେ ଘୁରି ଘୁରି ତାର 2000 କ'ଣ 5000 ଟଙ୍କା ଖର୍ଚ୍ଚ ହେଉଛି, ତେବେ ସୁଦ୍ଧା ଦେଉନାହାନ୍ତି। ଏହିସବୁ ଇଏ ଆପଣମାନଙ୍କ ମାଧ୍ୟମରେ ଆମେ ବର୍ତ୍ତମାନ ଏଇଟା ସରକାରଙ୍କୁ ଜଣେଇଲୁ, ଯଦି ଏଗୁଡ଼ା ତୁରନ୍ତ ତାର ସମାଧାନ ନ କରନ୍ତି ତାହେଲେ ଆମେ ଭବିଷ୍ୟତରେ ଆନ୍ଦୋଳନାତ୍ମକ ଭୂମିକା ଅର୍ଜନ କରିବୁ ଆଉ ବାଲେଶ୍ୱରକୁ ଆମେ ଗୋଟେ ଦେଖେଇଦେବୁ ଯେ ନା ଏଇସବୁ ଅନ୍ୟାୟକୁ ଆମେ ଲଢ଼ିପାରୁ।